ସବୁ ପୂଜା ମଣ୍ଡପରେ ସରିଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ନବମୀ ପୂଜା। ଦଶହରା ପାଇଁ ଚାଲିଛି ସବୁଠି ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଅଁରପୁରରେ ପଞ୍ଚଗ୍ରାମ ସାର୍ବଜନୀନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ମାଙ୍କର ନବମୀ ପୂଜା ସରିଥିବା ବେଳେ ଦଶହରା ପାଇଁ ପୂଜା ଆରମ୍ଭ ହେବ। ବିଭିନ୍ନ ଆଲୋକ ଏବଂ ସାଜସଜାରେ ଝଲସୁଛନ୍ତି ପୁରା ପରିବେଶ। ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଭକ୍ତ ମା ନବମୀ ପୂଜାରେ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ। ଏହା ସହିତ ସନ୍ଧ୍ୟା ସାତଟାରେ ମାଙ୍କୁ ଆଳତୀ କରାଯାଇଥିଲା। ତିନି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଭକ୍ତ ମନଭରି ଉପଭୋଗ କରିବା ସହିତ ଦୋକାନରୁ ବିଭିନ୍ନ ଖାଦ୍ୟର ମଜା ନେଇଥିଲେ। ଟିକେ ପରିଚୟ ଦେବେ, କହିବେ ପୂଜା ବିଷୟରେ ଆଜି ମାଙ୍କର। ଅନୁଷ୍ଠାନର ଆମେ ତିନି ଜଣ ଅଛୁ, ମାଙ୍କ ଆରାଧନାର ଅର୍ଚ୍ଚନାର ପୌରୋହିତ୍ୟ କରୁଛୁ। ଏ ଅନୁଷ୍ଠାନ ଏଗାର ବର୍ଷ ହେଲାଣି, ପାଞ୍ଚ ଖଣ୍ଡ ଗାଁରେ ସମସ୍ତଙ୍କର ସମ୍ମିଳିତ ଚେଷ୍ଟା ନୁହଁ ତ ପ୍ରଚେଷ୍ଟା ଏବଂ ଭକ୍ତିଭାବନାର ଏହା ଏକ ସ୍ୱତନ୍ତ୍ର ଜ୍ୱଳନ୍ତ ନିଦର୍ଶନ। ଅନୁଷ୍ଠାନ କ୍ରମଶଃ କ୍ରମବୃଦ୍ଧିମାନ ହାରରେ ବଢ଼ି ବଢ଼ି ଚାଲିଛି। ମାଙ୍କର ପୂଜା ଅର୍ଚ୍ଚନା ନୀତି ନିୟମରେ ଶାକ୍ତ ଧର୍ମକୁ ସମ୍ପୂର୍ଣ୍ଣ ଆଖି ଆଗରେ ରଖି କରାଯାଉଅଛି। ଆଜି ନବମୀ ସରିଗଲା, ଆସନ୍ତାକାଲି ଦଶମୀ ବିହିତ ପୂଜା। ଦିନ ଦିବା ଏଗାର ଦଶ ଘଟିକାରୁ ଏଗାର ଘଟିକା ଭିତରେ ଅମୃତ ଯୋଗ ଅଛି, ବାର ଘଟିକା ଭିତରେ ତାରି ଭିତରେ ସମସ୍ତଙ୍କୁ କହିଦେଇଛୁ। ଅବଶ୍ୟ କୃଷ୍ଣ ହାତରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ, ସମସ୍ତେ ଏଠି ଆସି ଉପସ୍ଥିତ ହେବେ। ମାଙ୍କର ମଣ୍ଡା ଭୋଗ ଦଶ ମଣ୍ଡା ଭୋଗ ଦେଇ ଆସନ୍ତା ବର୍ଷକୁ ନିମନ୍ତ୍ରଣ କରି ଶେଷ ନିରାଜନା କରିବୁ ଏବଂ ପୂର୍ଣ୍ଣାହୁତି ପର୍ବ ମଧ୍ୟ ଆସନ୍ତାକାଲି ସମ୍ପନ୍ନ ହେବ, କାରଣ ପୂଜା ଅଛି ମାନେ ହୋମ ରହିବ, ଆଉ ତାପରେ ଅପରାଜିତା ପୂଜା ଏବଂ ଶାନ୍ତି ମନ୍ତ୍ର ପାଠ। ପୃଥିବୀ ଏ ଅଞ୍ଚଳ ଶାନ୍ତି ହେଉ, ସମସ୍ତ ଜଗମାନ ଶାନ୍ତି ହୁଅନ୍ତୁ, ସମସ୍ତ ପ୍ରାଣୀମାନେ ଶାନ୍ତି ହୁଅନ୍ତୁ ଏବଂ ସମସ୍ତ ବିଶ୍ୱ ଶାନ୍ତି ହେଉ, ଏହାରି ଉଦ୍ଦେଶ୍ୟରେ ଏହି ପୂଜା ଅର୍ଚ୍ଚନା ଚାଲିଆସିଛି ଦୀର୍ଘ ଏଗାର ବର୍ଷ ଧରି। ମାଙ୍କର ସଦିଚ୍ଛା ଆଶା ଇଚ୍ଛାରୁ ଏବଂ ଏ ଭକ୍ତମାନଙ୍କର ଏହି ସେବାରୁ, ଏହି ସେବା ଯୋଗୁଁ ବୃଦ୍ଧି ହେଇ ହେଇ ଚାଲିବ ଚାଲିଥିବ, ଏହା ଆମେ ଭାବନାକୁ ଉପଲବ୍ଧି କରୁଛୁ। ଏହା ଏଇ ମାଙ୍କର ଇଚ୍ଛା। ଆପଣ ପରିଚୟ ଦେବେ, କେଉଁଠୁ ଆସିଥିଲେ, କ'ଣ କହିବେ ମାଙ୍କୁ ଆଜି ପୂଜା କରୁଛନ୍ତି, ପୂଜାରେ ବସିଥିଲେ, କ'ଣ କହିବେ ଏ ବିଷୟରେ? ଉନ୍ନତି ହେଉଛି, ମାଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ବି ପୂଜା କରୁଛନ୍ତି। ଏତେ ବି ବର୍ଷା ହେଲା, ବର୍ଷା ନ ମାନିଲେ ଲୋକ ବହୁତ ଆସୁଛନ୍ତି, ଆମର ଖୁସି ଲାଗୁଛି। ମାଙ୍କ ପାଖରେ ଯିଏ ମନସ୍କାମନା କରନ୍ତି ପୂର୍ଣ୍ଣ ହୁଏ, ବିଶ୍ୱାସ ରହିଛି ଆପଣଙ୍କର? ଆମେ ପୂଜା ପ୍ରାର୍ଥନା କରୁଛେ, ଆମ ଯେ କବି ମନସ୍କାମନା ପୂର୍ଣ୍ଣ ନିଶ୍ଚିତ ନିଶ୍ଚିତ ପୂର୍ଣ୍ଣ ନ କରୁଥିଲେ ଆମେ ଆଜି ଏତେ ଆଗେଇ ନଥାନ୍ତୁ, ମାଙ୍କ ପୂଜା ସାର୍। ଟିକେ ପରିଚୟ ଦେଇକି କହିବେ ଏଇ ପୂଜା ବିଷୟ ଟିକେ ଆଜି ମାଙ୍କର। ଶ୍ରୀ ଚିତ୍ତରଞ୍ଜନ ମହାନ୍ତି, ଆମ ଘର ଏଇଠି କୋହଳପୁର ଗାଁରେ। ଏ ପୂଜା ସାର୍ବଜନୀନ ଦୁର୍ଗା ପୂଜା କମିଟି 2012 ମସିହାରୁ ଲଗାତାର ଏଗାର ବର୍ଷ ଧରି ଏଠି ଆମ ଦୁର୍ଗା ପୂଜା ହେଇଆସୁଛି। ଏଠି ପାଞ୍ଚ ଖଣ୍ଡ ଗାଁ, ତିନିଟା ପଞ୍ଚାୟତ, ଯେମିତି ଆମର ମଙ୍ଗାଳପୁର, ଅର୍ଜୁନା, ଶାମସୁନ୍ଦରପୁର, ତିନିଟା ପଞ୍ଚାୟତର ପାଞ୍ଚଟି ଗାଁ, କୁଅଁରପୁର, ବିରଞ୍ଜପୁର, ବାଲିବଣିଆ, ସଦାନନ୍ଦପୁର, କଳସପୁର, ପାଞ୍ଚଟି ଗାଁର ଲୋକମାନେ ମିଶି ଏଠି 2012 ଆମେ ଆରମ୍ଭ କରିଥିଲୁ ସାର୍ବଜନୀନ ଦୁର୍ଗାପୂଜା କମିଟି। ଏହି ଦୁର୍ଗାପୂଜା କମିଟି ମାଧ୍ୟମରେ ଆମେ ଗତ ଏଗାର ବର୍ଷ ଧରି ଦୁର୍ଗାପୂଜା କରିଆସୁଛୁ। ଅବଶ୍ୟ ଗତ କରୋନା ପାଇଁ ଗତ ଆଜି ନବମୀ ବର୍ଷା ଟିକେ ଆମକୁ ଯଦି ଅସୁବିଧାରେ ପକାଇଥିଲା, କିନ୍ତୁ ଆଜି ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଗତ ସପ୍ତମୀ ବି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଲୋକ ସମାଗମ ହୋଇଥିଲା, ଆଉ ଆମର ଏଠି ସଭାପତି ଅଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ, ତାଙ୍କର କଳସପୁର। ଉପସଭାପତି ଅଛନ୍ତି ଶ୍ରୀଯୁକ୍ତ ହରେକୃଷ୍ଣ ଦାସ, ବାଲିବଣିଆ। ସମ୍ପାଦକ ଅଛନ୍ତି ଶ୍ରୀ ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ମେଘା ଟିଭି।